ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କାଲି ଅସମ୍ମାନିତ କରିଥିଲେ, ଆଜି ଅଭିଶାପ ଦେଲେ। ଆଗକୁ ପଳେଇ ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ। ଏଭଳି ନା ନା ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ। ଗଣମାଧ୍ୟମକୁ ସମାଲୋଚନା କଲେ ସାଂସଦ ଅନୁଭବ ମହାନ୍ତି। ସାମ୍ବାଦିକଙ୍କୁ ଭିଡ଼ି ଆଣି ଅସମ୍ମାନିତ କରିଥିଲେ ଅନୁଭବ। ପୁଣି ଥରେ ପୁରା ଗଣମାଧ୍ୟମକୁ ଭିଡ଼ି ଆଣିଲେ ସାଂସଦ ଅନୁଭବ ମହାନ୍ତି ମନ ଭିତରେ ଥିବା କଥାକୁ ଗଣମାଧ୍ୟମରେ ପ୍ରକାଶ କଲେ। ଏପଟେ ପାରିବାରିକ ସମସ୍ୟା ନେଇ ଗଣମାଧ୍ୟମକୁ ଟାଣିଲେ ସାଂସଦ ଅନୁଭବ ମହାନ୍ତି। ଭିଡ଼ିଓ କରି କିଛି ଗଣମାଧ୍ୟମକୁ ପ୍ରଶଂସା କଲେ, ଆଉ କିଛି ଗଣମାଧ୍ୟମକୁ ଅଭିଶାପ ଦେଲେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଗଣମାଧ୍ୟମକୁ ଶଲ୍ୟ କରିବା, ଦୁର୍ବ୍ୟବହାର କରିବା ତାଙ୍କ ପାଇଁ ବୋଧେ ଅଭିଶାପ ହେଲା। ଏହି ପ୍ରତିକ୍ରିୟା ରଖିଛନ୍ତି। ଯାହାର ନିଜର ସ୍ୱାଭିମାନ ତାକୁ କଣ ଦେବି କାରଣ କହିବ ମଣିଷ ଗୋଟେ ଦେଖେଇବେ ଆପଣ ଆଉ ଗୋଟେ କହିଲେ ଆପଣ ଏ କଥା କରୁଛୁ। ଆପଣ ପାଇଁ କଥା କହୁନି ତ ମୁଁ, ଆପଣ ତ ନା ଆପଣ ଜଣେ କର୍ମଚାରୀ ସେଠି ଆପଣଙ୍କର ମାଲିକଙ୍କୁ ପଚାରିବେ ଯାହା ନ୍ୟୁଜ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ କରୁଛନ୍ତି। ଆଗକୁ ପଳେଇ ଆସନ୍ତୁ ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ। ଅଧଘଣ୍ଟିଆ ଭିଡ଼ିଓ କରି ମନର କଥା ଜଣାଇଲେ ଅନୁଭବ ମହାନ୍ତି। ସେପଟେ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା ଅଧିକାର ଦେଲା କିଏ? ସାଂସଦ ଅନୁଭବ ମହାନ୍ତି ସମ୍ମାନ କରିବା ବଦଳରେ ଅସମ୍ମାନ କଲେ, ଗଣମାଧ୍ୟମକୁ ଅସମ୍ମାନିତ କରିଛନ୍ତି। ଏହି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଗଣମାଧ୍ୟମକୁ ସମ୍ମାନ ଦେବା ବଦଳରେ ଅସମ୍ମାନ କରିଛନ୍ତି। କାରଣ ତାଙ୍କ ଭିତରୁ ଅନେକ ଜଣ ହେଉଛନ୍ତି ପ୍ରକୃତରେ ମଣିଷ, ଯିଏ ଜାଣୁଛନ୍ତି ବୁଝୁଛନ୍ତି କି ସତ୍ୟ ଘଟଣା ହେଉଛି ଏଇଆ, ମିଛ ହେଉଛି ଏଇଆ, କିନ୍ତୁ ତା ସତ୍ତ୍ୱେ ବି କିଛି କରିପାରୁନାହାନ୍ତି। କାରଣ ସେମାନେ ବିଚାରା କ'ଣ କରିବେ? ଯଦି ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେଂଥ ବା ହ୍ୱାଟ୍ ଏଭର୍ ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି? ବିଚାରା ବହୁତ କଷ୍ଟରେ ସେମାନେ ନ୍ୟୁଜ୍ କଭର କରୁଛନ୍ତି ଅନେକ ସମୟରେ, ମୁଁ ଜାଣିଛି। କିନ୍ତୁ ଯେଉଁ ଗଣମାଧ୍ୟମର ଭାଇ ଭଉଣୀମାନେ ମଜା ନେଉଛନ୍ତି ନା, ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ, ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି ଭଗବାନ କରନ୍ତୁ ସେମାନେ ବି ଏଭଳି ନା ନା ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ। କାରଣ ତେବେ ହିଁ ସେମାନେ ବୁଝିପାରିବେ କି ସେମାନେ କ'ଣ କଷ୍ଟ ବା କ'ଣ ଦୁଃଖ ଦଉଛନ୍ତି